Hare Krishna, ଆସିଲା ହାଇ ଫ୍ରେଣ୍ଡ Krishna, ଜୟ ମା କିଚକେଶ୍ୱରୀ। Krishna Krishna, ଆଜି ବହୁତ ଦିନ ପରେ ଆପଣମାନେ ତ ଦେଖୁଛନ୍ତି ଆମର ବହୁତ ପ୍ରକାର ଲାଇଭ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଇଏ ହେଉଛି ମା କିଚକେଶ୍ୱରୀ ଖିଚିଂ ଠାରେ କିଚକେଶ୍ୱରୀଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ। ତ ଆଜି ଆମେ କିଛି ସମୟ ଏଠି ଦେଇଛୁ, ତ ଚାଲନ୍ତୁ ଟିକେ ତାର କିଛି ଝଲକ ଦେଖିବା ଏବଂ ଏମିତି ବହୁତ ଭିଡ଼ିଓ ଆସିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ, ଜୟ ମାତା ରାଣୀ। ଏଇ ତେବେ ଚାଲନ୍ତୁ। Rama Rama Hare Hare, Hare Krishna Hare Krishna, Hare Krishna Hare Krishna, Hare Hare, Hare Rama Hare Rama, Rama Rama Hare Hare, Hare Krishna, Hare Krishna, Krishna Krishna, Hare ଦଳଟି ଶହୀଦପୁର ବେତନଟି। Hare Rama. ଆଜିର କିଛି ଝଲକ। ପୁଣି ନେକ୍ସଟ ଟାଇମ୍ ଆମେ ଆସିବା। ଏମିତି ବହୁତ ଦଳ ବହୁତ ସବୁ ଅଛି। ଓକେ, ବାଏ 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 ବାଏ।